ଓଡ଼ିଆ ଭାଷା ଓ ସଂସ୍କୃତି ରଚନା ଉପକ୍ରମ ଭାରତର ସବୁ ଭାଷା ମଧ୍ୟରେ ଆମ ଓଡ଼ିଆ ଭାଷା ସୁନ୍ଦର ଓ ଶ୍ରୁତିମଧୁର। ଓଡ଼ିଆ ଭାଷା ଆମ ଗର୍ବ ଓ ଗୌରବ। ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମ ସଂସ୍କୃତି ବୋଲି କହିଥାଉ। ଓଡ଼ିଶାର ସଂସ୍କୃତି ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଭାବେ ସମଗ୍ର ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଛି। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ସମାଜର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ଓଡ଼ିଆ ଭାଷାର ସୃଷ୍ଟି ଆମ ଭାଷା ଓଡ଼ିଆ ଓଡ଼ିୟ ଶବ୍ଦରୁ ରୂପାନ୍ତରିତ ହୋଇଛି। ଭରତଙ୍କ ନାଟ୍ୟଶାସ୍ତ୍ରରେ ଓଡ଼ିୟ ଜାତିର ନାମ ରହିଛି। ଏଥିରୁ ଅନୁମାନ କରାଯାଏ ଯେ ପ୍ରାୟ 2000 ବର୍ଷ ପୂର୍ବେ ଓଡ଼ିଆ ନାମକ ଏକ କଥିତ ଭାଷା ଥିଲା, ଯାହା ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ରୂପେ ବିବର୍ତ୍ତିତ ହୋଇଛି। ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ମଧୁସୂଦନ ଓ ଫକୀରମୋହନଙ୍କ ରଚନା ସମ୍ଭାରକୁ ଅନୁଧ୍ୟାନ କଲେ ପ୍ରାଚୀନ କାଳରୁ ଆଧୁନିକ କାଳ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶର କ୍ରମକୁ ଉପଲବ୍ଧି କରାଯାଇପାରିବ। ଆମ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର। ଓଡ଼ିଆ ସଂସ୍କୃତିର ଅନ୍ୟ ଏକ ବିଭବ ହେଉଛି ନୃତ୍ୟ ଓ ସଙ୍ଗୀତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରଥା ଓ ପରମ୍ପରାକୁ ନେଇ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଏ, ଯେମିତିକି ଛଉ, ଗୋଟିପୁଅ, ସମ୍ବଲପୁରୀ, ଉଦଣ୍ଡ ପାଇକ ଆଦି ଅନ୍ୟତମ। ତା ଛଡ଼ା ପାଲା, ଦାସକାଠିଆ, ରାମଲୀଳା ଆଦି ଓଡ଼ିଶା ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର କାରୁକାର୍ଯ୍ୟ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଆମ ସଂସ୍କୃତିର ଏକ ମହାନ୍ ନିଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଓ ଉଦୟଗିରି କଳା ସ୍ଥାପତ୍ୟ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଯେତେ ଆକୃଷ୍ଟ କରେ, ଓଡ଼ିଶାର ହସ୍ତଶିଳ୍ପ ଓ ନୃତ୍ୟ ଖୁବ୍ ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଶେଷ କଥା, ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରୁ ଅନ୍ୟତମ। ଓଡ଼ିଆ ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁତ ପରିବର୍ତ୍ତନ ଦେଖାଯାଇଅଛି। ଏହି ପରିବର୍ତ୍ତନର ପ୍ରଭାବରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମ ଲକ୍ଷ୍ୟ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ପ୍ରଧାନ କର୍ତ୍ତବ୍ୟ।